ଠିକ୍ କଥା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆମ ଠିକ୍ କଥାର ଆଜିର ଶୀର୍ଷକରେ ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍ ଓ ରିଜେକ୍ଟର କାରଣ ଏବଂ ଏହାର ପ୍ରତିକାର। ଆମ ଓଡ଼ିଶା ସରକାରଙ୍କର ଏଇ ମା, ଭଉଣୀ, ଝିଅମାନଙ୍କ ପାଇଁ ଏହି ଯୋଜନାରେ ଏଯାବତ୍ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଦରଖାସ୍ତ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷରୁ ଅଧିକ ହିତାଧିକାରୀ ବେନିଫିଟ୍ ହାସଲ କରିସାରିଛନ୍ତି। ଏ ବହୁତ ଖୁସିର କଥା। ବାକି 40 ଲକ୍ଷ ଯେଉଁ ସବୁ କାରଣ ପାଇଁ ଆପଣମାନଙ୍କର ଅଣ୍ଡର ପ୍ରୋସେସରେ ଆପ୍ଲିକେସନ ରହିଛି, ରିଜେକ୍ଟ ହେଇଯାଇଛି, ତାକୁ ସରକାର ପୁନର୍ବିଚାର କରୁଛନ୍ତି ଯେ ସେମାନେ କେମିତି ହିତାଧିକାରୀ ବା ଉପକୃତ ହେବା ପାଇଁ। ସେ ସବୁ କାରଣ ଆପଣମାନଙ୍କର ସମ୍ବାଦପତ୍ର ମାଧ୍ୟମରେ ମଧ୍ୟ ଘୋଷଣା କରାଯାଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି ଏଇ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଦୟାକରି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫଳରେ ଆପଣ ଆମର ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଠିକ୍ କଥା, ଯାହା ଆପଣଙ୍କର ସମସ୍ୟା ଠିଆ ହେଇଛି, ଆପଣ ପାଇବେ। ଏବେ ଆପଣ ଆମ ପ୍ଲଟ୍କୁ ଆସିବା, ଆମ ସୀମାକୁ ଆସିବା। ଆପଣଙ୍କର ଅଣ୍ଡର ପ୍ରୋସେସ୍ ବା ରିଜେକ୍ଟ ହବାର କାରଣ ଆଧାର ସଂଯୋଗୀକରଣ, ଅର୍ଥାତ୍ ଆଧାର ସିଡ଼ିଂ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ସିଡ଼ିଂ ବା ଲିଙ୍କ ନଥାଏ, ତାହେଲେ ଆପଣଙ୍କର ସୁଭଦ୍ରା ଦରଖାସ୍ତ ଫର୍ମ ରିଜେକ୍ଟ ବା ଅଣ୍ଡର ପ୍ରୋସେସ୍ ରହିବ। ଏଥିରେ ଆପଣ କ'ଣ କରିବେ? ବ୍ୟାଙ୍କ ଯିବେ। କ'ଣ ନେବେ? ଆକାଉଣ୍ଟ ନେବେ ଆଉ ଆଧାର ନେବେ। ବ୍ୟାଙ୍କରେ ଯାଇ ଆପଣଙ୍କର ଲିଙ୍କ ସିଡ଼ିଂ ଫର୍ମ ଆଣିବେ। ତାକୁ ଫିଲ୍ଅପ୍ କରିଦେଲେ ସେମାନେ ଆପଣଙ୍କ ଆଧାର ଏ ସମସ୍ୟା ଦୂର କରିଦେବେ। ଏବେ 2 ନମ୍ବର ପଏଣ୍ଟକୁ ଆସିବେ। ଆପଣଙ୍କର ଆଧାର ରିଜେକ୍ସନ୍, ଏଇଟା ଆପଣ କରିବେ ଘରେ ରହି କିମ୍ବା ଆପଣଙ୍କ ସାଇବର କ୍ୟାଫେକୁ ଯାଇ କରିବେ। ଯଦି ଆପଣ କରିପାରୁନାହାନ୍ତି, ସିଷ୍ଟମ୍ ଜାଣିପାରୁନାହାନ୍ତି, ସାଇବର କ୍ୟାଫେକୁ ଯାଇ କରିବେ, ଜନସେବା କେନ୍ଦ୍ରକୁ ଯାଇ କରିବେ। ଜନସେବା କେନ୍ଦ୍ରକୁ ଯାଇ କହିବେ କ'ଣ ଯେ ମୋର ଆଧାର ରିଜେକ୍ସନ୍ ଅଛି ନା ଷ୍ଟାଟସ୍ କ'ଣ ଚେକ୍ କରିବା ପାଇଁ, ଆଧାର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ କହିବେ। ସେମାନେ ଆପଣଙ୍କୁ ଓଟିପି ଦେଇ, ମୋବାଇଲ ନମ୍ବର ଲିଙ୍କ ମାଧ୍ୟମରେ ଓଟିପି ଦେଇ ଆପଣଙ୍କ ଆଧାରକୁ ସଜାଡ଼ି ଦେବେ। ଆଧାର ରିଜେକ୍ସନ୍ କାହିଁକି ହୁଏ ଆପଣ ଜାଣନ୍ତୁ। ଯଦି ଦୀର୍ଘ ଦିନ ଧରି ଆପଣ ଆଧାରକୁ ୟୁଜ୍ କରୁନାହାନ୍ତି କି ଅପଡେଟ୍ କରୁନାହାନ୍ତି, ତାହେଲେ ରିଜେକ୍ସନ୍ ହେଇଥାଏ। ଏଟା ଆଧାର ୟୁଆଇଡିଏଆଇ ତରଫରୁ ରିଜେକ୍ସନ୍ ହେଇଥାଏ। ତେଣୁ ଆପଣ ନିଜେ ଏଟାକୁ ସମାଧାନ କରିବେ। ତୃତୀୟ କାରଣ ଆପଣଙ୍କର ଡିବିଟି ଇସ୍ୟୁ। ଡିବିଟି ଇସ୍ୟୁ କ'ଣ? ଡିବିଟି ଇସ୍ୟୁ କଲେ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣ ଏ କଥା ଆଗରୁ ଜାଣିଛନ୍ତି। ଇଏ ଜିନିଷ ବା ଇଏ ସମସ୍ୟା ଆପଣ କୋଉଠି? ଆପଣ ବ୍ୟାଙ୍କ ଯାଇ ସମାଧାନ କରିବେ। ବ୍ୟାଙ୍କ ଯାଇ ଆପଣ ଆଧାର ଡିବିଟି ଫର୍ମ ମାଗିବେ, ଆଧାର ଦେଇ ଆପଣ ତାକୁ କ୍ଲିଅର କରିବେ। ଚତୁର୍ଥ କାରଣ ଆପଣଙ୍କର ଆକାଉଣ୍ଟ ଫ୍ରିଜ୍। ଯଦି ଆପଣଙ୍କ ଆକାଉଣ୍ଟରେ ସଫିସିଏଣ୍ଟ ବାଲାନ୍ସ ରହୁନି, ଯଦି ଆପଣଙ୍କର ଆକାଉଣ୍ଟର ଗଡ଼ବଡ଼, ପଇସା ଏପଟ ସେପଟ ହେଉଛି କିମ୍ବା ଆପଣଙ୍କ ଆକାଉଣ୍ଟରୁ ଠିକ୍ ସମୟରେ କାରବାର ହେଉନି, ତାହେଲେ ବ୍ୟାଙ୍କର ପାୱାର ଅଛି, ସେମାନେ ଆକାଉଣ୍ଟକୁ ବନ୍ଦ କରିଦେବେ। ତେଣୁ ଆପଣ ଅଜାଣତରେ ବନ୍ଦ ହେଇଯାଇଥିବ। ତେଣୁ ଏ ସମସ୍ୟା ଉପୁଜିବ ସ୍ୱାଭାବିକ। ତେଣୁ ଯଦି ବା ଆପଣ ଜନସେବା କେନ୍ଦ୍ରକୁ ଯିବେ, ଆପଣଙ୍କ ଆଧାର ମାଧ୍ୟମରେ ଟଙ୍କା ଉଠେଇବେ, ସେମାନେ କହିପାରିବେ ଆପଣଙ୍କ ଆକାଉଣ୍ଟର ଷ୍ଟାଟସଟା କ'ଣ। ତେଣୁ ଆପଣଙ୍କର ତାଙ୍କଠାରୁ ଷ୍ଟାଟସ୍ ପାଇଲା ପରେ, ମୋର ଫ୍ରିଜ୍ ଅଛି, ଆପଣ ବ୍ୟାଙ୍କ ଯିବେ, ଆପଣ ସେଠି ଜଣେଇବେ, ସେ ଆପଣଙ୍କ ଆକାଉଣ୍ଟକୁ ଅନଫ୍ରିଜ୍ କରିଦେବେ। ଏବେ ଆସିଲା ଆପଣଙ୍କର ପଞ୍ଚମ କାରଣ। ପଞ୍ଚମ କାରଣ କ'ଣ? ଇ କେୱାଇସି ପ୍ରୋବ୍ଲେମ। ଅର୍ଥାତ୍ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ବ୍ୟାଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ରେନୁଆଲ କରିବା ପାଇଁ ମେସେଜ ଆସେ। ଆପଣ କ'ଣ କରନ୍ତି? ଇଏ କି ଫାଲତୁ ମେସେଜ ଆସିଛି, କାଟି ଦିଅନ୍ତି, ପଢ଼ନ୍ତିନି। ଫଳରେ ଆପଣଙ୍କର ରେନୁଆଲ ହେଇପାରେନି। କ'ଣ ହୁଏ ଯେ ଏମିତି ବେନିଫିଟ୍ ପଇସା ସବୁ ଆସିପାରେ ନାହିଁ, ସ୍କଲାରସିପ୍ ପଇସା, ବେନିଫିଟ୍ ପଇସା ଆସିପାରେ ନାହିଁ। ଏଥିପାଇଁ ଆପଣ କ'ଣ କରିଯିବେ? ବର୍ତ୍ତମାନ ଆକାଉଣ୍ଟ ନେବେ, ଆଧାର ନେବେ, ରେନୁଆଲ କରିବେ। କୋଉଠି କରିବେ? ବ୍ୟାଙ୍କରେ। ଏ ସମସ୍ୟା ଆପଣଙ୍କର ଚାଲିଗଲା। ଇଏ ସବୁ ସତ୍ତ୍ୱେ ଯଦି ଆପଣଙ୍କର ପଇସା ନ ଆସିଲା, ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ନିଜେ ବି ଅଭିଯୋଗ ଦେଇପାରିବେ। ଅଭିଯୋଗ ବାକ୍ସ ଅଛି। ଆପଣଙ୍କ ଅଭିଯୋଗ ଫିଲ୍ଅପ୍ କରିସାରିଲେ, ଅଭିଯୋଗ ଦେଲେ ଗୋଟେ ନମ୍ବର ମିଳିଯିବ। ନିଶ୍ଚିତ ଆପଣଙ୍କ ତରଫରୁ, ସୁଭଦ୍ରା ତରଫରୁ ଆପଣଙ୍କ ପାଇଁ ବ୍ୟବସ୍ଥା କରାଯିବ। ଏହି ଭିଡ଼ିଓରେ ଆପଣଙ୍କର ସମସ୍ୟା ଓ ତାର ସମାଧାନ ବିଷୟରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ତଥ୍ୟ ଯୋଗାଇ ଦେବୁ। ପରବର୍ତ୍ତୀ ଭିଡ଼ିଓ ଆପଣ ପାଇଁ ଆଣି ଆମେ ଭେଟି ଦେବୁ, ଯେଉଁମାନେ ସୁଭଦ୍ରା ହିତାଧିକାରୀ ଟଙ୍କା ପାଇସାରିଛନ୍ତି, ପରବର୍ତ୍ତୀ କିସ୍ତି ସେମାନେ ପାଇ ନ ପାରନ୍ତି, ଏହାର କାରଣ ଏବଂ ସେମାନେ କିପରି ପାଇବେ, ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଯୋଗାଇ ଦେବୁ। ଏହା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏତିକି କହି ରଖୁଛୁ, ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।